ଶୀତ ପର ସମଣି ଗୃହପାଳିତ ପ୍ରାଣୀ ମୋର ସମଣି। ଝିଅ ଆଲୋ, ଛୁଆଟା ପୁରୁଷଟିଆ ଗୁଲୁଗାଲିଆ ହେଇଛି ଟି, କଳା ହେଇଛି ନା ଧଳା? ବା ଆଉ ତତେ କଣ ପଚାରି ଚାଲିଛି? ତୋଠୁ ଖୁସି ଖବରଟା ଶୁଣି ବୋଲି ମୁଁ କାମ ଧନ୍ଦା ବନ୍ଦ କରି ଅପେକ୍ଷା କରିଛି, ଦେଖିଲା ବେଳକୁ ତୁ ଓ ଝିଅ ହେଇଛି ବୋଧେ ନା, ସେଇଥିପାଇଁ ମନ ଦୁଃଖ କରୁଛୁ? ଆରେ ଝିଅ ହଉ କି ପୁଅ, ସେଥିରେ କଣ ଅଛି? ମୋ ପାଇଁ ସବୁ ସମାନ। ଆଚ୍ଛା ତୁ ନକ, ମୁଁ ଯାଉଛି ଦେଖି ଆସ। କଣ ହେଲା? ଏମିତି ହେଇପାରିବନି ପ୍ରଭୁ, ମୁଁ କେତେ ସ୍ୱପ୍ନ ଦେଖିଥିଲି, କେତେ ଆଶା ରଖିଥିଲି, ମାଧୁରୀ ଛୁଆ ହବ, ଏ ଭଗବାନ ଏମିତି ହେଇପାରିବ ନାହିଁ, ମାଧୁରୀ ଛୁଆ ହବ, ମୁଁ କେତେ ସ୍ୱପ୍ନ ରଖିଥିଲି, କେତେ ଆଶା କରିଥିଲି, କେତେ କଣ ଭାବିଥିଲି, ଦେଖିଲା ବେଳକୁ ସବୁ ଫସର ଫାଟିଗଲା, ଏ ଭଗବାନ ଠାକୁର ଠାକୁର ଆମକୁ ଏତେ ଦଣ୍ଡ କାହିଁକି ଦେଲେ? କାହିଁକି କାହିଁକି ତମେ ଆଉ କାନ୍ଦନି କାନ୍ଦନି, ତମେ ଯାହା ହବାର ଥିଲା ତ ହେଇଯାଇଛି, ସେ କଣ ଆଉ ଫେରି ଆସିବ? ଏଇ ଗାଈ ଗୋଟ ପାଇଁ ଆମ ସଂସାର ଚାଲେ, ଯଦି ଏମିତି ଗାଈ ମାନେ ସବୁ ହେଲା ଛୁଆ କଣ କରିବେ, କଣ ହବ ଗାଈ ଗୋଠର, ଏ ଗାଈ ବଂଶ ରହିବ ତ? ତମେ ଟିକେ ଧୈର୍ଯ୍ୟ ଧର, ତମେ କଣ ଭାବୁଛ ମାଧୁରୀର ମଲା ଛୁଆ ଜନ୍ମ ନାହିଁ, ମୋ ମନରେ ଦୁଃଖ ନାହିଁ, ହେଲେ ଆମେ କଣ କରିପାରିବା? ବିଧାତାର ବିଧାନ, ଆମେ କଣ ତାକୁ ବଦଳେଇ ଦେଇପାରିବା? ବିଧାତା ଆମ ଉପରେ ଏମିତି କାହିଁ ଦାୟ ସାଧୁଛି, କୋଉ ଜନ୍ମ ରାଗ ସୁଝାଉଛି? ଏ ଠାକୁରେ ମୋ ପରିବାର ଉପରେ ଦୟା କର ପ୍ରଭୁ, ଯାହା ଥିବ ସେଇଆ ହବ, ତମେ ଆଉ କାନ୍ଦନି। କଳା କଳେ ବର କନାଇ ସଙ୍ଗେ ରୋହିଣୀ ସୁତରେ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ ଖସି ପଡୁଛି କି ଆକାଶ କିଏ ଗଙ୍ଗା ଯମୁନାରେ କିଏ ଗଙ୍ଗା ଯମୁନା କ୍ଷୀର ସାଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲାପୁତ ନା ଗହନ କାନନ ବନରେ ଘୋର ବରଷା କାଳରେ ଘୋର ବରଷା କାଳ ଗିରିବାମ କରେ ଧରିଲେ ନନ୍ଦ ଯଶୋଦା ବାଳ ବୁଝିଲୁ? ଆରେ ନାତିଆ, ସବୁ ମା ମାନେ ହେଲେ ଯଶୋଦା, ଆଉ ସବୁ ଛୁଆ ହେଲେ କଳା କନେଇ, ତେଣୁ ମୋର କହିବା କଥା ଛୁଆମାନଙ୍କ ଅପେକ୍ଷା ମା ମାନଙ୍କର ଯତ୍ନ ନେବା ଅଧିକା ଦରକାର। ହଁ, ସେଇଥିପାଇଁ କଳା କନେଇଙ୍କର ଅରିଜିନାଲ ମା ମାନେ ଦେବକି ମ୍ୟାଡମ ବହୁତ ଆରାମରେ ଥିଲେ, ଅସୁବିଧା କଣ? ସେ ତାଙ୍କ ଅଙ୍କଲ ମାନେ ମାମୁଁ ଘରେ ରହୁଥିଲେ। ଆବେ ନାତିଆ, ତୁ ମୋ ଥଟା କରୁଛୁ, ମୁଁ ଦେବକୀ କଥା କହୁଛି ନା ମା ରାଣୀ ଯଶୋଦାଙ୍କ କଥା କହୁଛି, ସବୁ ମା ମାନଙ୍କୁ ରାଣୀକୁ ରଖିବା ଦରକାର। ହଁ ଗୌରା, ଆଜ୍ଞା କୋଉଠୁ ଗୋଟା
କାନ୍ଦ ଶୁଖୁଛି, ଦି ଜଣ କାନ୍ଦ ଶୁଖୁଛି, ପୁରୁଷ ଆଉ ସ୍ତ୍ରୀ ମିଳିତ କଣ୍ଠସ୍ୱର। ହଁ, ମୁଁ କିଛି ବୁଝିପାରୁନି କୋଉଠି ହଉଛି। ସତନା କଣ, ଚାଲ ଟିକେ ବୁଲି ଆସିବା, କଣ ହେଇଛି ଦେଖିବା। ଆରେ ମୁଁ କଣ ମନା କରୁଛି, ଆସୁନୁ ଯିବା। ଏମିତି କାହିଁକି ହେଲା ମାଧୁରୀ, ମାଧୁରୀ ମଲା ଛୁଆ କାହିଁକି ଜନ୍ମ ଗଲା? ମତେ ଲାଗୁଛି ମାଧୁରୀ କୋଉଠି ଡରା ଚମକା କରିଥିଲା। ମାଧୁରୀ ଜାଣିଥିବ କଳା ଛୁଆଟା କାହାର କଣ ଦୋଷ କରିଥିଲା ଯେ ଠାକୁର ତାକୁ ପାଖକୁ ଡାକି ଦେଇଗଲେ। ତୋର କଣ ଦୁଃଖ ଆମେ ବୁଝିବାକୁ ଆସିଛୁ। ମାଧୁରୀ ଗୋଟେ ଭଲ ଛୁଆ ଜନ୍ମ ମାଧୁରୀ ବାବୁଙ୍କର ମଲା ଛୁଆଟେ ଜନ୍ମ ହେଇଛି। ଏତେ ଦିନ ପରେ ମଣିଷ ଗୋଟେ କୁଆ କୁଆ ଶବ୍ଦ ଶୁଣିଥାନ୍ତା ଶେଷକୁ। ଗୋରୁ ତମେ କିଛି ଭାବୁନି, ମୁଁ ତମ ପ୍ରତି ଅନ୍ୟାୟ ହେଇଛି, ଏ ଘର ପ୍ରତି ଅନ୍ୟାୟ ହେଇଛି, ଏ ଦେବତା ଭାବୁ ତା ଠାକୁର କେହି ନାହାନ୍ତି, ମନ୍ଦିର ଭୁଲୁ, ବାଇଶି ପାହାଚ ଭୁଲୁ, ରତ୍ନ ସିଂହାସନ ଭୁଲୁ, ଠାକୁର ପାଖରୁ କେହି ନାହାନ୍ତି। ଧର୍ମା ଭାଇ ଗାଈର ଛୁଆ ମରିଯାଇଛି, ତା ନିଜ ଛୁଆ ମରିବା ପାଇଁ କାନ୍ଦୁଛୁ କଣ? ତା ସ୍ତ୍ରୀ ନା କଣ ମାଧୁରୀ? ତାହେଲେ ଇଏ ମାଧୁରୀ ଭାଉଜ ନୁହଁ ନା? କି ଧର୍ମା ଭାଇର ଛୁଆ ନାହିଁ? ଏଇ ଗାଈ ଗୋରୁ ମାନେ ତ ମୋର ଛୁଆ ଗୌରା ବାବୁ, ମୋର ଛୁଆ କୋଉଠୁ ଆସିବ? ସେଇମାନଙ୍କ ଭିତରୁ ଜଣଙ୍କ ନାଁ ମାଧୁରୀ, ସେ ଗୋଟେ ମଲା ଛୁଆ ଜନ୍ମ କରିଛି। ଗାଈ ନା ମାଧୁରୀ? ତାହେଲେ କରିନା କାପୁର କିମ୍ବା କାଟ୍ରିନା କେତେ ଦେଲେନି? ମାଧୁରୀ ଦେଖିଥିଲା କଣ ମାର୍କେଟ ଅଛି? ଚୁପ୍ କର, ବେକାରିଆ କଥା କହୁଛୁ। ଆରେ ତାର ଦୁଃଖ ସମୟ ପଡିଛି, ତୁ ତା ଗାଈର ନାମକରଣ କରି ଗାଇଛୁ? ନାଇଁ ଆଚ୍ଛା, ବେଙ୍କଟିଏ କୂଅରେ ପଡିଗଲେ ତାକୁ ସମସ୍ତେ ଟେକା ମାରନ୍ତି, ଏକଥା ସେ ଜାଣିବେ କେମିତି? ନା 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 ଭାଉଜ, ସେ କଥା ନୁହଁ ମୋ କହିବା, ବାଛୁଛି କ'ଣ? ଚୁପ୍ କର, କାହାର କିଛି କହିବା ଦରକାର ନାହିଁ, ମୁଁ ଯାହା କହୁଛି କଥା ଶୁଣ। ଆଚ୍ଛା ଦୁଇଟା ତୁ କହିଲୁ, ତୋ ଗାଈ କାହିଁକି ମଲା ଛୁଆ ଜନ୍ମ କଲା ଜାଣିଛୁ? ଅଜା, ମତେ ଲାଗୁଛି ମାଧୁରୀ କୋଉଠି ଡରା ଚମକା କରିଛି। ନାହିଁ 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 ରେ ବାପା, ଡରା ଚମକା କିଛି ନୁହଁ, ମୂଳ କଥା ହେଲା ତମେ ତା ଯତ୍ନ ନେଇପାରିବ। ମାନେ ଅନ୍ୟ ଗାଈମାନେ ଯେମିତି ଗୁହାଳେ ରହୁଛନ୍ତି, ମାଧୁରୀ ବି ସେମିତି ଗୁହାଳେ ରହୁଛି, ଅନ୍ୟ ଗାଈମାନେ ଯାହା ଖାଉଛନ୍ତି ମାଧୁରୀ ବି ସେଇଆ ତ ଖାଉଛି। ସେଇ ତ ଭୁଲ ଆଉ, କଥାଟା ହେଉଛି ଗର୍ଭବତୀ ନାରୀର ଯେମିତି ଯତ୍ନ ନିଆଯାଏ, ଗର୍ଭବତୀ ଗାଈରେ ମଧ୍ୟ ସେମିତି ଯତ୍ନ ନେବା ଉଚିତ। ତାକୁ ଭଲରେ ରଖିବା, ଭଲରେ ଖାଇବାକୁ ଦେବା, ତା ନହେଲେ ସେ ତା ଛୁଆ ନଷ୍ଟ ହେବନି। ହଉ ଠିକ୍ ଅଛି, ତୁମେ ଗୋଟେ କାମ କର, କାଲି ଗାଁକୁ ଆମର ପ୍ରାଣୀ ବିଶେଷଜ୍ଞମାନେ ଆସୁଛନ୍ତି, ସେ ଏଇ ଗର୍ଭବତୀ ଗାଈ ବିଷୟରେ ବୁଝେଇବେ, ତୁମେ ପ୍ରାଣୀ ଭାବରେ ବୁଝିଯିବ, ବାସ୍ ସେଠୁ ଚାଲି ଆସିବ, ଆଉ ଭବିଷ୍ୟତକୁ କିଛି ଅସୁବିଧା ହେବ ନାହିଁ। ଆସିବ ମାନେ? ଆହେ ମାନେ ଫାନେ କିଛି ନାହିଁ, ମୁଁ କହିଲି ଆସିବା ପାଇଁ ଆସିବ, ଏ ବୁଝିବା ଲୋକ ନୁହଁ। ଆସିବ ନିଶ୍ଚୟ। ଆଜ୍ଞା, ହଁ ଚାଲ ଗୌରା ଚାଲ। ଆରେ ତୋତେ ଝାଉଡ଼ା ମାରିଲି, ତୋତେ କାଟିଲା କି? ନା ନା, ସେ କିଛି ନୁହଁ, ସେ ଫୁଲ ପଡ଼ିଗଲା। ଜାଣିଲୁ, ଆମେ କାଲି ଯେମିତି ହେଲେ ଯିବା। ଯେତିକି କନ୍ଦାକଟା କଲ ସେଇ ଅନୁସାରେ ଗାଈର ଯତ୍ନ ନେଇଥିଲ? ଆଜ୍ଞା, ଆମେ କଣ ଜାଣିଥିଲୁ ମଣିଷ ପରି ଗାଈ ଗର୍ଭବତୀ ହେଲେ ତାର କି କି ଯତ୍ନ ନିଆଯାଏ? ଆଜ୍ଞା, ସେଇ ଗୁହାଳରେ କେତେ ବାଛୁରୀ ଜନ୍ମ ଦେଇଛନ୍ତି, କେତେ ବଞ୍ଚିଛନ୍ତି, କେତେ ମରିଯାଇଛନ୍ତି, ତାହେଲେ ଆଉ ଏଥିପାଇଁ ଦୁଃଖ କରିବାର କ'ଣ ଅଛି? ହୟ ବାବୁ, ଭାରି ଭଲ କଥା ତ କହୁଛ, ଗାଈଟା ମଲା ଛୁଆ ଜନ୍ମ ଦେଲା ଆମେ ଦୁଃଖ କରିବୁନି,
ଖାଲି ଏହା କଥା ନୁହେଁ ଆଜ୍ଞା, ଆମ ଗୁହାଳରେ ଯେତେ ବାଛୁରୀ ମରିଛନ୍ତି ଆମେ ସମସ୍ତଙ୍କ ପାଇଁ ବି କାନ୍ଦିଛୁ। ବା ବା ବା, ବଢ଼ିଆ, ଆଉ ବାଛୁରୀର ସ୍ୱର୍ଗ ପ୍ରାପ୍ତି ହେଇଗଲା ଆଉ କ'ଣ। ମଧୁବାବୁ, ଆପଣ ଏମିତିଆ କଥା କହି ଆମ ଜଖମ ଜାଗାରେ ଲୁଣ ଛିଟା ଦିଅନ୍ତୁନି। ହଁ, ଆଉ କହିଲୁ ମୁଁ ଲୁଣ ଛିଟା ମାରୁଛି ତୋ ଜଖମରେ? ହଇରେ ମଧୁମଙ୍ଗ ଆଜ୍ଞା, ତାକୁ ଅଧିକା କିଛି ନ କହି ବରଂ ତମେ ଡାକ୍ତରଙ୍କୁ ଡାକ, ସେ ଗର୍ଭବତୀ ଗାଈର ଯତ୍ନ ବିଷୟରେ କିଛି କହି। ଆଜ୍ଞା। ପ୍ରାଣୀ ଚିକିତ୍ସା ବିଜ୍ଞାନ ମହାବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି, ସେ ଏଠିକି ଆସିବେ। ଆମକୁ ଗର୍ଭବତୀ ଗାଈର କିଭଳି ଯତ୍ନ ନିଆଯାଏ ସେ ବିଷୟରେ ଆମକୁ ଟିକେ କୁହନ୍ତୁ। ଗାଈ ଯେତେବେଳେ ଜନ୍ମ ମଲା ବାଛୁରୀ ଜନ୍ମ କରେ ବା କିଛି ଦିନ ପରେ ମରିଯାଏ, ତାର ପ୍ରଥମ ପ୍ରଧାନ ଶତ୍ରୁ ହେଲା ଆମର ବୁଲା ଷଣ୍ଢଙ୍କ ଦ୍ୱାରା ଯଦି ଗାଈ ଗର୍ଭଧାରଣ ହୋଇଥାଏ। ଆମେ ଯଦି ଜଟିଆ ଷଣ୍ଢ, ବୁଢ଼ା ଷଣ୍ଢ ବା ଅପ୍ରାପ୍ତ ବୟସ୍କ ଷଣ୍ଢ ଦ୍ୱାରା ସଙ୍ଗମରୁ ଯେଉଁ ଛୁଆ ତା ପେଟରେ ବଢ଼େ ସେଗୁଡ଼ାକ ସବୁ ଅପ୍ରାପ୍ତ ବୟସ୍କରେ ଜନ୍ମ ହୁଅନ୍ତି, ମଲା ଅବସ୍ଥାରେ ଜନ୍ମ ହୁଅନ୍ତି। ଆଉ ଗୋଟିଏ ଦୁଇ ତିନି ପ୍ରକାର ରୋଗ ଅଛି ଯେଉଁଟାକୁ ଆମେ ଷଣ୍ଢରୁ ଷଣ୍ଢକୁ, ଷଣ୍ଢରୁ ଗାଈକୁ ସଂକ୍ରମଣ ଦ୍ୱାରା ଯାଇଥାଏ। ସେମିତି କେତେଟା ରୋଗ ବି ଅଛି, ଟ୍ରାଇକୋମୋନିଆସିସ୍, ଭିବ୍ରିଓଫିଟସ୍, ବ୍ରୁସେଲା, ଏମାନେ ବି ତା ପାଇଁ ଯଥେଷ୍ଟ ପରିମାଣରେ ଦାୟୀ। ହେଲେ କୃତ୍ରିମ ପ୍ରଜନନ ଏକମାତ୍ର ଉପାୟ ଯେଉଁଟାକି ଆମକୁ ଏସବୁ ବିପଦରୁ ରକ୍ଷା କରିପାରିବ। ତେଣୁ ମୋର ପ୍ରଥମ ଉପଦେଶ ହେଲା ଚାଷୀ ଭାଇ ଭଉଣୀମାନଙ୍କୁ ବୁଲା ଷଣ୍ଢ ଉପରେ ନିର୍ଭର ନକରି ନିକଟସ୍ଥ ଯେଉଁଠି କୃତ୍ରିମ ପ୍ରଜନନ ହେଉଛି ସେଠିକି ଗାଈକି ନେଇ ବା ସେ ଡାକ୍ତରଙ୍କୁ ଡାକି ଗର୍ଭଧାରଣ କରାଇବାର ବ୍ୟବସ୍ଥା କରନ୍ତୁ। ତାପରେ ଆସିବା ଆମେ ଗର୍ଭ ସମୟରେ କ'ଣ କ'ଣ ଯତ୍ନ। ଆଚ୍ଛା, ଗର୍ଭ ସମୟକୁ ଆମେ ତିନି ଭାଗରେ ବିଭକ୍ତ କରିବା, 1-3 ମାସ, 3 ମାସରୁ 6 ମାସ, 6-9 ମାସ। ଦେଖାଯାଇଛି ଛୁଆଟି ଆମର ପେଟ ଭିତରେ ଗାଈର 270-284 ଦିନ ଯାଏଁ ରହେ, ଯେଉଁଟାକୁ ଆମେ ଗର୍ଭଧାରଣ ସମୟ ବୋଲି କହୁ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, 210 ଦିନ ଯାଏଁ ଛୁଆର ବଢ଼ିବାର ଧାରା ବହୁତ କମ୍ ଥାଏ। 210-270 ବା 280 ଦିନ ଯାଏଁ ତା'ର ଯଥେଷ୍ଟ ଅଧିକ ପରିମାଣରେ ବଢ଼େ। ତେଣୁ ଏଇଟାକୁ ଯଦି ଆମେ ମନେ ରଖିବା, ଗାଈକି ସେଇ ପରିମାଣର ଯତ୍ନ ଆମକୁ ନିହାତି ଦରକାର। ପ୍ରଥମେ ଆସିବା ପ୍ରଥମ 3 ମାସର ଯତ୍ନ। ପ୍ରଥମ 3 ମାସର ବିଶେଷ ଯତ୍ନ ଯଦିଓ ନାହିଁ, କିନ୍ତୁ ସାବଧାନତା ଆମକୁ ଅବଲମ୍ବନ କରିବାକୁ ପଡ଼ିବ। ପ୍ରଥମ ହେଲା ଗାଈକି କୃମି ଔଷଧ ସାଧାରଣତଃ ଏଇ 3 ମାସ ଭିତରେ ଦିଆଯାଏ ନାହିଁ। ଯଦି ଆପଣ ଗାଈ କୃମି ରୋଗରେ ଆକ୍ରାନ୍ତ, ଗର୍ଭଧାରଣ ପୂର୍ବରୁ ତାକୁ ଆପଣ କୃମି ଔଷଧ ଦେଇ ପରୀକ୍ଷା କରେଇକି କୃମି ଔଷଧ ଦିଅନ୍ତୁ। ଯଦି ନିହାତି ଦରକାର ହେଲା, ଡାକ୍ତରଙ୍କ ପରାମର୍ଶ କ୍ରମେ ଆପଣ କେତୋଟି କୃମି ଔଷଧ ବି ଦେଇପାରିବେ, କିନ୍ତୁ ସାଧାରଣ ଭାବେ ମୁଁ କହୁଛି କୌଣସି କୃମି ଔଷଧ ଦିଆଯାଏ ନାହିଁ, ଯେଉଁଟାକି ଟେରାଟୋଲୋଜିକାଲ ଡିଫେକ୍ଟ ବା ଗର୍ଭଜନିତ ସମସ୍ୟା ସୃଷ୍ଟି କରିପାରେ, ଛୁଆର କିଛି ଖରାପ ହୋଇପାରେ। ଦ୍ୱିତୀୟ କଥା ହେଲା ଭ୍ୟାକ୍ସିନେସନ୍, ଯେଉଁଟା ଆମର ଟୀକାକରଣ। ଯେକୌଣସି ଟୀକାକରଣରେ ଗାଈର ବହୁତ ପରିମାଣ ଷ୍ଟ୍ରେସ୍ ସୃଷ୍ଟି ହୁଏ, ବଡ଼ିରେ ତା'ର ଦେହର ତାପମାତ୍ରା ବଢ଼େ, ଦେହ ଖଜବଜିଆ ଲାଗେ, ସେ ଠିକ୍ରେ ଖାଏ ନାହିଁ। ତେଣୁ ଆମର ସାଧାରଣ ନିୟମ ହେଉଛି ଗାଈ ଗର୍ଭଧାରଣ କଲାପରେ ତାକୁ ଆଉ ଟୀକାକରଣ ବି କରାଇବା କଥା ନୁହେଁ। ତାପରେ ଆସିବା ରୋଗ ସମ୍ବନ୍ଧୀୟ। ରୋଗ ସମ୍ବନ୍ଧୀୟ ଦରକାର ହେଲେ ଆପଣ ଧରନ୍ତୁ ଫାଟୁଆ ହେଲା କି ଆଉ କିଛି ରୋଗ ହେଲା, ସାଧାରଣ ରୋଗ ଯଦି ହେଇଛି ତାକୁ ବିଶେଷ ଔଷଧ ଦେବା ଜରୁରୀ ନୁହେଁ। କିନ୍ତୁ ଆଉ କେତେ ରୋଗ ଅଛି ଯେଉଁଥିରେ କି ତାପମାତ୍ରା ବହୁତ ବଢ଼ିଯାଏ, 104, 105, 106 ଏମିତି ହୁଏ, ଥେଲେରିଆ ହେଲା, ଫାଟୁଆ ହେଲା, ସେହି ସମୟରେ ଆପଣ ଆଣ୍ଟିବାୟୋଟିକ୍ ଚିକିତ୍ସା ବଦଳରେ ତା'ର ଟେମ୍ପରେଚର୍ କେମିତି, ତା'ର ଶରୀରର ତାପମାତ୍ରା କେମିତି କମିବ, ସେମିତି ଆପଣ କିଛି ତାକୁ ଔଷଧ ଦେବା ଦରକାର। ଦ୍ୱିତୀୟ କଥା ହେଲା ଖାଦ୍ୟ। ଖାଦ୍ୟପେୟର ପ୍ରଥମ 3 ମାସରେ ବିଶେଷ ସେମିତି ସାବଧାନତା କିଛି ନାହିଁ। ଗାଈ ଯେମିତି ଆଗରୁ ଖାଇବା ପିଇବା କରୁଥିଲା, ଖାଲି ତାକୁ ଅଧିକା ପରିମାଣର ଘାସ ଦେବେ, ଆଉ ଯେଉଁ ଖାଦ୍ୟ ସହଜରେ ହଜମ ହୋଇପାରୁଥିବ, ଆଉ ଯେଉଁ ଖାଦ୍ୟ ବେଶୀ ଫର୍ମେଣ୍ଟିଭ୍ ମାନେ ବେଶୀ
ପେଟ ଭିତରେ ବାୟୁ ସୃଷ୍ଟି କରୁନଥିବ ସେମିତି ଖାଦ୍ୟ ଅଳ୍ପ ଅଳ୍ପ କରି ବହୁତ ଥରରେ ଦେବେ, ଏକାଥରେ କି ବେଶୀ ଦେବେ ନାହିଁ କି ଥରେ ଦୁଇ ଥର ତାକୁ କମ୍ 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 କରିକି ତାକୁ ଦେବେ। ଯଥେଷ୍ଟ ପରିମାଣର ଥଣ୍ଡା ବା ଉଷୁମ ପାଣି ଦେବେ, ଆଉ ସେଥିରେ କ୍ୟାଲସିୟମ୍ ଭିଟାମିନ୍ ମିନେରାଲ୍ ସପ୍ଲିମେଣ୍ଟ ଏସବୁ ତା'ର ଖାଦ୍ୟରେ ଅଂଶ ଭାବରେ ରହିବ। ଯେଉଁ ଘାସ ବା କୁଟା ବା ଦେବେ ତାକୁ ବତୁରେଇ ଛୋଟ ଛୋଟ କାଟିକି ଦେଲେ ଆହୁରି ଭଲ, ଗାଈକି ସୁସ୍ୱାଦୁ ବି ହେବ। ଏଇଟା ହେଉଛି ପ୍ରଥମ ତିନି ମାସର ଯତ୍ନ। ଦ୍ୱିତୀୟ ତିନି ମାସରେ ଗାଈ ସାଧାରଣତଃ ଆପଣ ଦେଖିବେ ଯେହେତୁ ଓଜନ ବାଛୁରୀର ବଢ଼ୁଛି ଗାଈର ବି ବଢ଼ୁଛି, ସିଏ ତାକୁ ଗୋଠରେ ଯଦି ଛାଡ଼ୁଥିବେ ଗୋଠର ସେ ପଛ ଆଡ଼କୁ ସବୁବେଳେ ରହିବ, ଆଗରେ ସବୁ ଗାଈ ଚାଲିଯିବେ ପଛରେ ଗର୍ଭିଣୀ ଗାଈ ରହିବେ। ତେଣୁ ସେହି ସମୟରେ ବୁଲା କୁକୁର ହେଉ କି ନହେଲେ ଆଉ କିଛି ପଶୁଜନ୍ତୁ ତାକୁ ଯଦି ଗୋଡ଼େଇବେ ସିଏ ଅତର୍ଛିଆ ଦୌଡ଼ା ଦୌଡ଼ି କରିବାରେ ଭୟଭୀତ ହୋଇଯିବାର ସମ୍ଭାବନା ଅଛି। ତେଣୁ ଏସବୁ ଦ୍ୱାରା ବି ତା'ର ଛୁଆର ସ୍ୱାସ୍ଥ୍ୟ ଉପରେ କିଛି ନଷ୍ଟ ଖରାପ ଲକ୍ଷଣ ଆସିପାରେ। ତେଣୁ ସାଧାରଣ ଭାବରେ ଗର୍ଭିଣୀ ଗାଈକି ବେଶୀ ଦୂରକୁ ବା ଗୋଠରେ ନ ଛାଡ଼ିବା ଭଲ, ପାଖଆଖରେ ରଖିବେ, ନିଜର ଘର ଚାରିପାଖରେ ଦୌଡ଼ି ବାନ୍ଧି ବା ନିଜର ନଜର ଭିତରେ ତାକୁ ରଖିବେ। ଆଉ ସବୁଠୁ ମୁଖ୍ୟ ହେଲା ତାକୁ ଖୁଆଇଲା ପରେ ଗାଈକି ଦୌଡ଼େଇବେ ନାହିଁ। ଦୌଡ଼େଇଲେ ଆପଣଙ୍କର ଯେଉଁଟା କେତେଟା କଣ୍ଡିସନ ଅଛି ଯେଉଁଟା ଆମର ତା'ର ଛୁଆ ଘରର ଏପାଖ ସେପାଖ ହୋଇଯାଇପାରେ, ତା'ର ମୋଡ଼ି ହୋଇଯାଇପାରେ, ଏସବୁ ବି ଲକ୍ଷଣ ଦେଖା ଦେଇପାରେ। ଗାଈକି କଷ୍ଟ ବି ହୋଇପାରେ, ଆଉ ବେଳେବେଳେ ହାର୍ନିଆ ବି ହୋଇପାରେ। ତେଣୁ ଦ୍ୱିତୀୟ ଅବସ୍ଥାରେ ବି ଆପଣ ଦେଖିବେ ଗାଈକି ସାଧାରଣ 500 ଗ୍ରାମରୁ 1 କିଲୋ ଭିତରେ ଯେତିକି ସେ ଦାନା ଆଗରୁ ଖାଉଥିଲା ତା'ର ବଞ୍ଚିବା ପାଇଁ ବା କ୍ଷୀର ଦେବାବେଳେ, ତା'ଠୁ 500 ଗ୍ରାମରୁ 1 କିଲୋଗ୍ରାମ ଅଧିକା ଦାନା ସିଏ ଖାଇବ, ଯେହେତୁ ଛୁଆଟି ପେଟ ଭିତରେ ବଢ଼ୁଛି। ଆଉ ତୃତୀୟ ଅବସ୍ଥା ଆସିଲା ଶେଷ ଅବସ୍ଥା। ଶେଷ ଅବସ୍ଥାରେ ଆମର ଯତ୍ନ ସବୁଠୁ ବେଶୀ କଥା ହେଲା, ସେତିକିବେଳେ ତା'ର ଚିର ପହ୍ନା ଏହିସବୁର ବୃଦ୍ଧି ଯଥେଷ୍ଟ ପରିମାଣରେ ହୁଏ। ତେଣୁ ବେଳେବେଳେ ଦେଖାଯାଏ ସେଇଟା ଅତ୍ୟଧିକ ପରିମାଣରେ ପାଣି ଜମିଲା ପରି, ଯେଉଁଟାକୁ ଆମେ ଏଡ଼ିମା ବୋଲି କହୁ, ଯାହାଦ୍ୱାରା କି ଗାଈକି କଷ୍ଟ ବି ହୁଏ। ତେଣୁ ସେହି ଅବସ୍ଥାରେ ଆପଣଙ୍କର ନଜର ତା ଉପରେ ରଖିବା ଦରକାର। ଯଦି ସିଏ ଶୋଇଲା ବସିଲା ବେଳେ ଅସୁବିଧା ହେଉଛି, ଦରକାର ପଡ଼ିଲେ ତାକୁ ଗୋଟେ ଲୁଗାର ପଟି ବି ଆପଣ ଦେଇପାରିବେ, ଯେଉଁଥିରେ କି ସିଏ ଶୋଇଲା ବେଳେ ଚିର ବା ପହ୍ନା ମାଟିରେ ଘଷି ହେଇ ବା ଯେଉଁଟା ଫୁଲିକି ଥିବ ସେଥିରେ କିଛି ନଷ୍ଟ ହେବ ନାହିଁ। ଦ୍ୱିତୀୟ ହେଲା ବେଳେବେଳେ ଦେଖାଯାଏ ସେଥିରୁ ଚିରରୁ ଇସତ୍ ଲାଲ ବର୍ଣ୍ଣର ରସ ବା ବେଳେବେଳେ ପୂର୍ଣ୍ଣ ମାତ୍ରାର କ୍ଷୀର ବି ସେଥିରୁ ନିଗିଡ଼ି ଆସେ, ବିଶେଷ କରି ଶେଷ ବେଳ ଆଡ଼କୁ। ସେହି ସମୟରେ ସେଇ ଯେଉଁ ସମୟରେ କ୍ଷୀର ନିଗିଡ଼େ ସେହି ସମୟରେ ସେହି ବାଟ ଦେଇକିରି ଆପଣଙ୍କର ସଂକ୍ରମଣ ହୋଇଥାଏ। ତେଣୁ ସେଇ ଗୋଟାକ ଯଦି ଆପଣ ଯତ୍ନ ନେବେ ତାହେଲେ ଯେଉଁ ବାଛୁରୀ ଜନ୍ମ ହେବ ଠିକ 270-284 ଦିନ ପରେ ତା'ର ଆଉ ଏଇ ଯେଉଁ ମଲା ବାଛୁରୀ ଜନ୍ମ ହେବା ବା ଦୁର୍ବଳ ବାଛୁରୀ ଜନ୍ମ ହେବା ଏସବୁ ନଥାଏ। ଏହି ସମୟରେ ଗୋଟିଏ ଭିଟାମିନ୍ର ବିଶେଷ ଉପକାରିତା ରହିଛି, ସେଇଟା ହେଲା ଭିଟାମିନ୍ ଏ ବା ଜୀବସାର କ। ସେଇଟା ଯଥେଷ୍ଟ ପରିମାଣରେ ଆମର ଘାସରୁ ମିଳେ। ଯଦି ଯେଉଁ ଗାଈ ଘାସ ବିଶେଷ ପରିମାଣରେ ପାଇପାରୁନି ଆମେ ତାକୁ ଭିଟାମିନ୍ ଏ ଇଞ୍ଜେକ୍ସନ୍ ଆକାରରେ ବି ଦେଇପାରିବା। ଆଉ ସବୁଠୁ ଭଲ ହେବ ଯଦି ଭିଟାମିନ୍ ଏର ଦ୍ରବଣ ଯେଉଁଟାକି ଆମର ମଣିଷ ଡାକ୍ତରଖାନାରେ ସ୍ତ୍ରୀ ଲୋକମାନଙ୍କୁ ଦିଆହୁଏ ସେଇଟା ବି ଯଦି ପାଇପାରୁଛନ୍ତି ଆପଣ ସେଥିରୁ ଠିପି ଦି ଠିପି ପ୍ରତି 15 ଦିନ ମାସରେ ବି ଗାଈକି ଦେଇପାରିବେ। ଆଉ ଗୋଟେ ରୋଲ୍ ହେଲା କ୍ୟାଲସିୟମ୍ ଆଉ ଫସ୍ଫରସ୍ର। କ୍ୟାଲସିୟମ୍ ଫସ୍ଫରସ୍ର ରୋଲ୍ ଯଦିଓ ଅଛି କିନୁ ତା'ର 6-7 ମାସ ଯାଏଁ ନିହାତି ଖାଦ୍ୟରେ କ୍ୟାଲସିୟମ୍ ଆଉ ଫସ୍ଫରସ୍ର ପରିମାଣ ରହିବା ଜରୁରୀ। 7-9 ମାସ ଭିତରେ ତାକୁ ସାଧାରଣତଃ ଆଉ କ୍ୟାଲସିୟମ୍ ଦେବା ଜରୁରୀ ନୁହେଁ, କାରଣ ଯେତେବେଳେ ଗାଈ ଜନ୍ମ ହେବ ସେତେବେଳେ ତାକୁ ପ୍ରଚୁର ପରିମାଣର କ୍ୟାଲସିୟମ୍ ରକ୍ତରୁ ଓ ହାଡ଼ରୁ କ୍ଷୀରକୁ ଯାଏ। ଯଦି ଆପଣ ଗର୍ଭାବସ୍ଥାର ଶେଷ ସମୟରେ ଯଥେଷ୍ଟ ପରିମାଣର କ୍ୟାଲସିୟମ୍ ଇଞ୍ଜେକ୍ସନ୍ ଆକାରରେ ହେଉ ବା ଖାଦ୍ୟ ଭିତରେ ହେଉ ଯଦି ଦେଇଥିବେ ତାହେଲେ ହାଡ଼ରୁ କ୍ୟାଲସିୟମ୍ ଯିବାର ଗତି ବହୁତ କମ୍ ହେବ, କ୍ଷୀର ତା'ର ଦେହରୁ ଯେତେବେଳେ ନିଗିଡ଼ିବ ସେତିକିବେଳେ ସିଏ ହାଇପୋକାଲସିମିଆ ବୋଲି ଯେଉଁଟାକି ଆମର କ୍ଷୀର ଦେବା ସମୟରେ ଗାଈକି ଯେଉଁ ରୋଗ ହୁଏ କ୍ୟାଲସିୟମ୍ର ଡେଫିସିଏନ୍ସି ସେହି ରୋଗ ହେବାର ସମ୍ଭାବନା ଥାଏ। ତେଣୁ ଆପଣ ଶେଷ 2 ମାସ ତାକୁ ବିଶେଷ କ୍ୟାଲସିୟମ୍ର ଆଉ ଜରୁରୀ ତା'ର ନାହିଁ,
ତାକୁ ନର୍ମାଲ ଖାଦ୍ୟ ଦେବେ, ଉଷୁମ ଖାଦ୍ୟ ଦେବେ, ଆଉ ମନେ ରଖିଥିବେ ପ୍ରଥମ ଇଏ ହେଲା ତାକୁ ଗୁହାଳରେ ସବୁବେଳେ ଅଲଗା ଜାଗାରେ ରଖିବେ, ଯେଉଁଟାକୁ ଆମେ ଇଂରାଜୀରେ କାଭିଂ ବକ୍ସ ବୋଲି କହୁ, ଶେଷ ଆଡ଼ିକି ତାକୁ ଅଲଗା ଜାଗାରେ ରଖିବେ, ଆଉ ଦଶ ଆଠ ଦିନ ଆଗରୁ ତାକୁ ଗୋଟେ ଏମିତି ସଫା ସୁତୁରା ଜାଗାରେ ରଖିବେ ଯେମିତିକି ବାଛୁରୀଟି ଜନ୍ମ ହେବା ମାତ୍ରେ ଗାଈ ବା ବାଛୁରୀ କୌଣସି ସଂକ୍ରମଣର ଶିକାର ନହେବେ। ସେଥିରେ ଫିନାଇଲ୍ ପଡ଼ି ସଫା ହେଇଥିବ, ଗୋଡ଼ ଖସଡ଼ୁନଥିବ, ତାକୁ ପାଳର ବେଡ଼ିଂ ଦେଇଥିବେ, ଯେମିତିକି ଠିଆ ହେବା ଅବସ୍ଥାରେ ଗାଈ ଜନ୍ମ ହେଲେ ବି ବାଛୁରୀଟା ପଡ଼ିକିରି ମୃତାହତ ବା ଖଣ୍ଡିଆ ଖାବରା ନ ହେବ। ଆଉ ବେଳେବେଳେ ଦେଖାଯାଏ ନିଜେ ଗାଈ ତା ଉପରେ ଗୋଡ଼ ବା ଖୁରା ପକାଇଦେଇ ଗାଈ ବାଛୁରୀକି ଖଣ୍ଡିଆ ଖାବରା କରେ। ତେଣୁ ଏମିତି ଯଦି ଆପଣ ଯତ୍ନ ନେଇଥିବେ ସାଧାରଣତଃ ଗାଈ ବା ବାଛୁରୀର କାହାର କ୍ଷତି ବିଶେଷ ହୁଏ ନାହିଁ। ମୋ ନାଁ ହେଲା ସରସ୍ୱତୀ ପରିଡ଼ା, ଗ୍ରାମ ନାମ ହେଲା ଜନ୍ମ ଜୟପୁର। ଆମ ଗାଈ ରଖିଛୁ ଯୋଡ଼ିଏ, ଗୋଟିଏ ସାତ ମାସ ଗର୍ଭ, ତାକୁ ଖାଇବା ପିଇବା ଯତ୍ନ ନେଉଛୁ, ଦାନା ଅଧିକ ଦେଉଛୁ, ଗାଧୁଆ ପାଧୁଆ କରୁଛୁ, ଗୁହାଳ ସଫା ରଖିଛୁ, ଆଉ କଞ୍ଚା ଖାଦ୍ୟ ବି ଖାଇବାକୁ ଦିଆହେଉଛି। ଆଉ ଗର୍ଭ ଗାଈକି ଲୁଣ ଧାତବ ନବଲ ଘାସ ଦିଆହେଉଛି, ମଝିରେ ମଝିରେ ଡାକ୍ତର ଆସି ଚେକଅପ୍ କରୁଛନ୍ତି। ଆମ ଗାବୁଲି ଗାଈ ସୁସ୍ଥ ଅଛି। ହେ ଭଗବାନ, ୟା ଭିତରେ ଏତେ କଥା ଅଛି, ଆମେ ତୁଚ୍ଛାଡ଼ିଆରେ କହୁଛୁ ବାଛୁରୀଟା ମରିଗଲା ବୋଲି। ମାସ କେଇଟା ଆଗରୁ ଯଦି ଜାଣିଥାନ୍ତି ଗର୍ଭ ହୋଇଥିବା ଗାଈର ଏମିତି ଯତ୍ନ ନେବା ଦରକାର, ତାହେଲେ ଆଜି ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଦୁଇଟା ଡାକ୍ତରକୁ କ'ଣ କହିଲେ ଶୁଣୁଟି, ସେଇ ହିସାବରେ କାମ କଲେ ଅଗ ଗୋଡ଼ରେ କଣ୍ଟା ଫୁଟିବ ନାହିଁ। ଅଜା, ଅନ୍ଧ କେତେ ଥର ବାଡ଼ି ହଜାଏ, ଥରେ ନା ଦଶ ଥର? ଅଜା, ଯାହା ହବା କଥା ହେଇଗଲାଣି, ଏଣିକୁ ଆଉ ସେ ଭୁଲ କେବେ ହବନି। ଅଜା, ଧର୍ମ ଭାଇ ତ ବୁଝିଗଲେ, ଭାଉଜ ବି ବୁଝିଗଲେ, ଆଉ ଡେରି କାଇଁ କରିବା, ଯିବା। ତାହେଲେ ଏତିକିରେ ସୋନା ଭଙ୍ଗ କରାଯାଉ, ଉଠିବା। ପ୍ଲାନିଂ କରିଦେଇଛି, କ'ଣ ରଙ୍ଗରାଣୀକୁ ନଅ ମାସ ନଅ ଦିନ ଗୋଡ଼େ ଗୋଡ଼େ ଯତ୍ନ ନେବି, ଏମିତିକି ଘଣ୍ଟାଏ ଅଧ ଘଣ୍ଟାଏ ଦଶ ମିନିଟ ପାଞ୍ଚ ମିନିଟ ତାର ଗୋଡ଼େ ଗୋଡ଼େ ସେବା କରିବି। ତୋ କଥା କିଛି ମୁଁ ବୁଝିପାରୁନି। ବୁଝିପାରୁନ କ'ଣ, ବୁଢ଼ା ଲୋକ ହେଲଣି, କ'ଣ ବୁଝିପାରୁନ? ରଙ୍ଗରାଣୀକୁ ମୁଁ ବାହାବି ମାନେ ଦିନେ ନା ଦିନେ ସେ ମା ହବ ନା ନାହିଁ? ଆବେ, ସିଏ ତତେ ବାହା ହବ କି ଆଉ କାହାକୁ ବାହା ହବ ତାର ଗ୍ୟାରେଣ୍ଟି କିଛି ଅଛି? ନଈ ନ ଦେଖୁଣୁ ନଙ୍ଗଳା ହଉଛି ଏଇଟା, ସେ କଥା ପାଟିରେ ଧରନି, ସେ କଥା ପାଟିରେ ଧରନି। ରଙ୍ଗରାଣୀ ଯଦି ଆଉ କାହାକୁ ବାହା ହେଇଯିବ ତାହେଲେ ମୋ ଛାତି ଫାଟିଯିବ, ସେଥିପାଇଁ ଦାୟୀ ହବ ତମେ। ମାନେ ମୁଁ ଦାୟୀ ହେବି ମାନେ? ଦାୟୀ ହବନି, ତମେ ଯଦି ଜାଣିଶୁଣି ରଙ୍ଗରାଣୀକି ଆଉ କୋଉଠି ବାହାଘର କରିଦବ ତାହେଲେ ଦୋଷ ହବ କାହାର, ତମର। ଆଜି ଆମେ ଗର୍ଭିଣୀ ଗାଈର ଯତ୍ନ ସମ୍ପର୍କରେ କେଇ ପଦ କଥା ଆଲୋଚନା କରିବା। ସବୁଠାରୁ ବଡ଼ କଥା ହେଲା ଆମେ ଗାଈ କି ଯତ୍ନ କେମିତି ନଉଛେ, ପ୍ରସବ ପୂର୍ବରୁ ଗର୍ଭିଣୀ ଗାଈର ଯତ୍ନ ନେଇଥିବା ତାହେଲେ ଆମେ ଫଳପ୍ରଦ ହୋଇପାରିବା, ଆମେ ଲାଭ ପାଇପାରିବା। ଆପଣମାନେ ନଜର ଦେବେ, ଗର୍ଭ କରିବା ପାଇଁ ବୁଲା ଷଣ୍ଢ ଦ୍ୱାରା ପ୍ରଜନନ କରିବେ ନା, ଏଇଟା ହେଲା ପ୍ରଥମ କଥା। ଚିକିତ୍ସକ ମାନଙ୍କ ପରାମର୍ଶ କରି ଆମେ କୃତ୍ରିମ ପ୍ରଜନନ କରିବା, ସେଇଟା ହେଲା ଠିକ ନା? ଆଉ ଗର୍ଭର 60 ଦିନ ପରେ ଅର୍ଥାତ 2 ମାସ ପରେ ଆମେ ଚିକିତ୍ସକଙ୍କ ଦ୍ୱାରା ଆମେ ଗର୍ଭର ପରୀକ୍ଷା କରିବା, ପରୀକ୍ଷା କରିବା ନା। ଗର୍ଭିଣୀ ଗାଈର ଗର୍ଭ ନଷ୍ଟ ହୁଏ, ଅଧିକ ହୋଇଲେ ଭିତ ଗର୍ଭିଣୀ ଗାଈର ଗର୍ଭ ନଷ୍ଟ ହବ କେମିତି? କିପରି ନା, ତାକୁ ଡରେଇ ଦେଲେ, ପାଖରେ କିଏ ବାଣ ଫୁଟେଇଲେ, ନା ବାଣ ଫୁଟେଇବା ନାହିଁ, ଗାଈ ଚମକିଲେ ହୁଏତ ଗର୍ଭପାତ ସମ୍ଭାବନା ଅଛି, ଖାଲି ସେତିକି ନୁହେଁ, ଆଉ କଣ ହବ? ଆମେ କଣ କରିବା, କଣ କରିବା? ଯଦି କିଏ ନାଲା ଡ୍ରେସ ଟା ପିନ୍ଧିଗଲା, ଗୋଟେ ନାଲା ପୋଷାକ ପିନ୍ଧିଛି, ଚମକିଲା ଗାଈ, ଗାଈ ଚମକିଲ, ସେଥିରେ ମଧ୍ୟ କ୍ଷତି ହେଇପାରେ, ପାଖରେ ବାଣ ଫୁଟିଲେ କ୍ଷତି ହେଇପାରେ, ତେଣୁ ସେଥିପ୍ରତି ଆମେ ଅଧିକ ଦୃଷ୍ଟି ଦେବା। ଆଜି ସମ୍ଭାବ୍ୟ ସ୍ଥଳରୁ ଗର୍ଭିଣୀକୁ ତହିଁ ଦୂରେଇ ରଖିବା ଭାଇ, ଗର୍ଭ ସ୍ଥିର ହେଇଗଲା ପରେ ଆମେ ଧୀରେ ଧୀରେ ଖାଦ୍ୟ ବଢ଼େଇବା। ଚିକିତ୍ସକ ମାନଙ୍କ ମତରେ ଗାଈ ଗର୍ଭବତୀ ହେଲେ
ଆମେ ଦିନକୁ 50-60 ଗ୍ରାମ ଲୁଣ ଦେବା ଖାଇବାକୁ। ସବୁ ଭାଇ ଭଉଣୀ ମାନେ ମନେ ରଖ, ପ୍ରସବ ସମୟ ନିକଟ ହୋଇଲେ ଅଧିକ କରି ଯତ୍ନ। ଇଏ ନଡ଼ାପାଳେ ରଚି କୋମଳ ବିଛଣା କରାଇ ଦେବା ଶୟନ। ଆଉ ଗୋଟିଏ କାମ ଆପଣ ମନେ ରଖିବେ, ସବୁଠାରୁ ମଜାର କଥା, ମଣିଷର ବ୍ୟାୟାମ ଦରକାର, ଗାଈର ବି ବ୍ୟାୟାମ ଦରକାର, ବ୍ୟାୟାମ ଦରକାର। ଆମେ କିଛି ବାଟ ଚଲେଇ ନବା, ପୁଣି ଚଲେଇକି ଆଣିବା, ତାହେଲେ ତା ଦେହଟି ସୁସ୍ଥ ରହିବ। ଏସବୁ କାମ କଲା ପରେ ପରେ ଆମେ ପୁଣି କଣ କରିବା, କଣ କରିବା, 7.5 ମାସ ଗାଈକି ହେଇଗଲେ ଆଉ ଦୁହିବାନି। ଗାଈ ଦୁହାକୁ ବନ୍ଦ କରିଦେଲେ ତା ଗର୍ଭସ୍ଥ ଶିଶୁ ବାଛୁରୀ ଠିକ ଭାବରେ ପରିବର୍ଦ୍ଧିତ ହେଇପାରିବ, ପୁଣି ତାର ପହ୍ନାର ବିକାଶ ହେଇପାରିବ। ଗୁହାଳକୁ ଆମେ ପରିଷ୍କାର ପରିଚ୍ଛନ୍ନ କରିବା, ଗୋମୟ ଗୋମୂତ୍ରକୁ ନେଇ ନିର୍ଦ୍ଦିଷ୍ଟ ଜାଗାରେ ପକେଇବା, ତାହେଲେ ଗୁହାଳର ପରିଷ୍କାର ରହିବ, ଗୋରୁଙ୍କର ଧ୍ୟମ ଧଳ ରହିବ। ଯଦି କୌଣସି ସମୟରେ କୌଣସି ରୋଗ ଧରିଲା ତାହେଲେ ତତ୍କ୍ଷଣାତ୍ ଚିକିତ୍ସକ ମାନଙ୍କ ପରାମର୍ଶ ନେବା। ଚିକିତ୍ସକ ମାନଙ୍କ ପରାମର୍ଶ ନେଲେ ଆମେ ଆଉ କ୍ଷତିରେ ପଡ଼ିବାନି, ଅସୁବିଧା ହବ ନାହିଁ। ଦିନ ଜନ ସଂରକ୍ଷଣ ମହା ଆଜି ହରି ହରି ବୋଲ ସର୍ବେ ବିଶ୍ୱ ଦୁଃଖ। ନମସ୍କାର ଦର୍ଶକ ବନ୍ଧୁ, ଏହି ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ଚିଠି ଲେଖି ଜଣାଇବେ। ଆମକୁ ଚିଠି ଲେଖି ଜଣାଇବାର ଠିକଣା ହେଲା ନିର୍ଦ୍ଦେଶକ ପଶୁପାଳନ ଓ ପଶୁ ଚିକିତ୍ସା ନିର୍ଦ୍ଦେଶାଳୟ ଓଡ଼ିଶା, ମଙ୍ଗଳାବାଗ କଟକ, ଫୋନ୍ ନମ୍ବର 06712433763, ମୋବାଇଲ୍ ନମ୍ବର 9437607312। ନମସ୍କାର।